ଦେଶୀ କଦଳୀ ପାଚିଲା କଦଳୀ ବଗିଚା କରିଛି। ମୁଁ କହିଲି ଯାଇ ପଚାରିଲି କେତେ ରେଟ୍, କହିଲା ଗଛ ଶହେ ରେଟ୍। ମୁଁ ଗଛ ଶହେ ରେଟ୍ କ'ଣ କହିଲା, ବଡ଼ କାନ୍ଦି ନେଲେ 2500, ମଧ୍ୟମ କାନ୍ଦି ନେଲେ 2200, ଆଉ ଛୋଟିଆ କାନ୍ଦି ଗଛ ନେଲେ 2500। ମୁଁ ଏତେ କ'ଣ ରେଟ୍, କ'ଣ ଗଛ କ'ଣ କରିବ? ମୁଁ ଗଛ ଶହେ ନେବାକୁ ପଡ଼ିବ, ମୁଁ ଗଛ ନେଇକି ମୁଁ କ'ଣ କରିବି? କାଇଁ ସେ ଗଛରେ ଏବେ ତୁମେ ତା ମଞ୍ଜା ବିକିବ, ପତ୍ର ବିକିବ, ଆଉ ଯା ତା ଯେଉଁ ଡଙ୍ଗା ଭସେଇବ, ମୁଁ ନାମ ସେଗୁଡ଼ା ଦରକାର ନାହିଁ। ଆଉ ଆଉ ସେ ମଧ୍ୟମ କାନ୍ଦିଟା କେତେ ନେବ? କହିଲା ସେ 2000 ନନେ ଦିଅ। ଆଉ ମୁଁ ଏତେ ରେଟ୍ କାହିଁକି? କହିଲା ଯେଉଁ ବର୍ଷାରେ ମୁଁ ଗଲି, ତାକୁ ଆଣିଲି, ତାକୁ ଗଛ ଲଗେଇଲି, ତାପରେ ଜଣେ ଗାଈ ଗୋରୁ ଖାଇଯିବ ବୋଲି ତାକୁ ଜଣକୁ ଜଗେଇଲି, ଆଉ ତାର ପଇସା ମୁଁ କହିଲା ସେ ଗଛ ନିଅ, ଗଛ ଶହ ନିଅ। ମୁଁ ନା ଗଛ ଶହ ଦରକାର ନାହିଁ। ଆଉ କହିଲା ଆଉ ତାହେଲେ କ'ଣ ନେବ? ମୁଁ କହିଲି ଖାଲି ପାଚିଲା କାନ୍ଦିଟା ଦିଅ, 2000 ଟଙ୍କା ନ ଦିଅ। ଆଉ ମୁଁ 2000 ଟଙ୍କା ଦେଇ ଆଣିଲି ଆଉ।